ଆପଣମାନେ ଜାଣିଛନ୍ତି, ଆଜି ହେଉଛି ଅକ୍ଷୟ ତୃତୀୟା, ମହାପବିତ୍ର। ଏହି ଦିନ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ ଏବଂ ଏହି ଦିନ କ'ଣ ହୋଇଥାଏ ନା ଭଗବାନ ଗଣେଶ, ଶ୍ରୀ ଗଣେଶ ଏହି ଦିନରେ ମହାଭାରତ ଲେଖିବା ଆରମ୍ଭ କରିଥିଲେ। ଆଉ ଆମର ଏଇ ମନୁଷ୍ୟକୁ ପବିତ୍ର କରିବା ପାଇଁ ମା ଗଙ୍ଗା ସ୍ୱର୍ଗରୁ ଧରାପୃଷ୍ଠକୁ ଆସିଥିଲେ ମାତା ଗଙ୍ଗା। ଏହି ପବିତ୍ର ଦିନରେ ଭଗବାନ ପରଶୁରାମ ଏବଂ ମାତା ଅନ୍ନପୂର୍ଣ୍ଣା ଜନ୍ମଗ୍ରହଣ କରିଥିଲେ, ଯାହାଫଳରେ କି ତାଙ୍କର ଜନ୍ମବର୍ଷର ପାଳନ କରାଯାଇଥିଲା ଏହି ଅକ୍ଷୟ ତୃତୀୟାରେ। ଏବଂ ଶ୍ରୀକୃଷ୍ଣ ତାଙ୍କ ଅତି ପ୍ରିୟର ସୁଦାମାକୁ ଦାନ ସହିତ ଦରିଦ୍ରତାକୁ ପୂରଣ କରିଥିଲେ। ତେଣୁ ଏହି ପବିତ୍ର ଦିନକୁ ଅକ୍ଷୟ ତୃତୀୟା ଦିନ ବୋଲି କୁହାଯାଏ। ଆଜିର ଦିନରେ ସମସ୍ତ ଦାନ ପୁଣ୍ୟ କରିଥାନ୍ତି। ଆଉ କିଛି ଲୋକମାନେ କ'ଣ କିଛି ସୁନା ଗହଣା କିଣି ଲୋକଙ୍କୁ ଉପହାର ଆକାରରେ, ବନ୍ଧୁଗଣ ମାନେ, ଆପଣମାନେ ଉପହାର ଦିଅନ୍ତୁ କି ଉପହାର ନିଅନ୍ତୁ, ଏହି ଆପଣମାନଙ୍କୁ ଫଳ ପ୍ରଦାନ ହୋଇଥାଏ। ଜୟ ଶ୍ରୀକୃଷ୍ଣ। ରହିଲି ବନ୍ଧୁଗଣ, ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଏହି ଅକ୍ଷୟ ତୃତୀୟା ପାଇଁ।